ଦଶମ ଶ୍ଲୋକରେ କୁହାଯାଉଛି କି ଅପର୍ଯ୍ୟାପ୍ତମ ତଦସ୍ମାକଂ ବଳಂ ଭୀଷ୍ମାଭିରକ୍ଷିତମ୍, ପର୍ଯ୍ୟାପ୍ତମ ତଦମେତାସାଂ ବଳಂ ଭୀମାଭିରକ୍ଷିତମ୍। ଏହି ଶ୍ଲୋକର ଦୁଇଟି ଅର୍ଥର ମତ ରହିଛି। ଅପର୍ଯ୍ୟାପ୍ତର ଅର୍ଥ ହେଉଛି ଅସୀମ ବା ଯଥେଷ୍ଟ ନୁହେଁ ଏବଂ ପର୍ଯ୍ୟାପ୍ତର ଅର୍ଥ ହେଉଛି ସୀମିତ ବା ଯଥେଷ୍ଟ ହୋଇପାରେ। ପ୍ରଥମ ଅର୍ଥଟି ବହୁ ଲୋକ ପ୍ରଚଳିତ। ପ୍ରଥମ ଅର୍ଥରେ ଦୁର୍ଯ୍ୟୋଧନ ବହୁ ଗର୍ବର ସହିତ କହୁଛନ୍ତି କି ପିତାମହ ଭୀଷ୍ମଙ୍କର ନେତୃତ୍ୱରେ ତାଙ୍କ ସୈନ୍ୟଟି ଅସୀମ ଓ ଅଜେୟ ଏବଂ ଭୀମଙ୍କର ନେତୃତ୍ୱରେ ପାଣ୍ଡବର ସୈନ୍ୟଟି ସୀମିତ, ଅପରାଜିତ ହେବା ପାଇଁ ଯୋଗ୍ୟ। ଦ୍ୱିତୀୟ ଅର୍ଥରେ ଦୁର୍ଯ୍ୟୋଧନଙ୍କ ମନରେ ଥିବା ଭୟ ପ୍ରକାଶ ପାଉଛି। ସେ କହିବାକୁ ଚାହୁଁଛନ୍ତି କି ପିତାମହ ଭୀଷ୍ମଙ୍କର ତାଙ୍କ ସୈନ୍ୟର ରକ୍ଷକ ହେଲେ ମଧ୍ୟ ତାଙ୍କ ସୈନ୍ୟ ତାଙ୍କୁ ଜିତିବା ପାଇଁ ଯଥେଷ୍ଟ ଜଣାପଡ଼ୁନାହିଁ, କାରଣ ପିତାମହ ଭୀଷ୍ମଙ୍କର ପାଣ୍ଡବମାନଙ୍କ ପ୍ରତି ମଧ୍ୟ ସ୍ନେହ ଅଛି। ସେଇଠି ଭୀମ, ଯିଏକି ପାଣ୍ଡବମାନଙ୍କର ରକ୍ଷକ, ସିଏ ତାଙ୍କ ସୈନ୍ୟଟି ବହୁତ ଜିତିବା ପାଇଁ ପର୍ଯ୍ୟାପ୍ତ ଜଣାପଡ଼ୁଛି, କାରଣ ଭୀମ ଯିଏକି ତାଙ୍କ ପୂର୍ଣ୍ଣ ଶକ୍ତି ଲଗେଇକିରି ତାଙ୍କ ସୈନ୍ୟ ପାଇଁ ସେ ଲଢ଼ିବେ।